ଏଇଟା ହେଲା ମିଡ଼ିଲ୍, ତାପରେ କ୍ଲୋଜିଂ ଷ୍ଟେଟମେଣ୍ଟ। କ୍ଲୋଜିଂ ଷ୍ଟେଟମେଣ୍ଟଟା ଆଉ ଗୋଟେ କେଉଁଠି ଗୋଟେ ଜାଗାରେ ଦେବା, ସେଇଟା ଦେବା ଏପଟେ ନହେଲେ ଏପଟେ। ନହେଲେ ଗୋଟେ କାମ କର, ଏଠି ବସିକି ତମେ କର, ମୁଁ ସେଠି ସୁଟିଂ କରିଦେବି। ହଁ ସେ ପାହାଚ ଉପରେ ବସିକି, ଟିକେ ରହିଲ, ଏଇଠୁ ଷ୍ଟାର୍ଟ କରି ଯାଅ, ମାନେ ମାପିକି ଯାଇଯାଅ, ସେ କାଢ ଗୋଡ଼ ବାଜିବ, ଟିକେ ରହିଲ, ଏମିତି କହିଲେ ହବ ସେ ସେଟା ଏମିତି କ୍ରସ୍ ରହିବ ଆଉ ଗୋଟିଏ ଆସିଲ ଟିକେ ବାସ ହେଲା ନା, ଆସିକି ସେ ଜାଗାରେ ଛିଡ଼ା ହବ, ଦେଖ ସେଠି ତା ତଳେ ଗୋଟେ ଦାଗ ଅଛି ହେଲା ନା, ଯା ଷ୍ଟାର୍ଟ। ଗାଇସ୍ ଆଜି ମୁଁ ଅଛି ଧଉଳିଗିରିରେ, ଧଉଳିଗିରି ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ପର୍ଯ୍ୟଟନ। ଧଉଳିଗିରି ମୁକସାକ୍ଷୀ ଆମ ଓଡ଼ିଆମାନଙ୍କର ଆତ୍ମବଳିର, ଆଉ ଗୋଟେ କଣ୍ଡା ଛାଡ଼ ଦେଉଛି। ଆଜି ଟ୍ରାଭେଲ୍ ବିତ୍ ଅରୁନ୍ଧତୀ, ଆଜି ଆସିଛି ଧଉଳିଗିରି। ଆଜି ମୁଁ ଅଛି ଧଉଳି ସ୍ଥାନ, ରିପିଟ୍ କାଇଁ କରୁଛୁ ଧଉଳିଗିରି ମୁକସାକ୍ଷୀ ଆମ କଳିଙ୍ଗ ପୁତ୍ରର ବୀର, କଳିଙ୍ଗର ବୀରପୁତ୍ରମାନଙ୍କର ଆତ୍ମ ଉତ୍ସର୍ଗର, ଆତ୍ମବଳିର। ମୁଁ କ'ଣ ପାଇଁ କହିପାରୁନି, ମୋ ଛାଡ଼ ମୋ ଦେଶର ସାମାଜିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏକ୍ଜିବିସନ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେଥିପାଇଁ ସରକାର 2015 ଅଗଷ୍ଟ ମାସ 7 ତାରିଖକୁ ଜାତୀୟ ହସ୍ତତନ୍ତ ମେଳା ଦିବସ ରୂପେ ପାଳନ କରିଥିଲେ, ଆଉ ସେହିଦିନଠାରୁ ଅଗଷ୍ଟ ମାସ 7 ତାରିଖକୁ ଜାତୀୟ ହସ୍ତତନ୍ତ ମେଳା ଦିବସ ରୂପେ ପାଳନ କରାଯାଉଛି। ପଦ୍ମସମ୍ଭବ ମହାବିହାର ମନାଷ୍ଟ୍ରୀ ଯେ କେବଳ ଗୋଟେ ମନାଷ୍ଟ୍ରୀ ନୁହଁ, ଏହା ଏକ ୟୁନିଭର୍ସିଟି, ଏହା ଏକ ସ୍କୁଲ ମଧ୍ୟ। ଲାମାମାନେ ଏଠି କୋଚିଂ ବି ନିଅନ୍ତି, ଏହା ଏକ କୋଚିଂ ସେଣ୍ଟର ମଧ୍ୟ। ଶଳା କାଉ ତୁ କୋଉଠି ଥିଲୁ, ଶଳା କାଉ ତୁ କୋଉଠି ଥିଲୁ, ଟିକେ ମୁଣ୍ଡଟା ତଳକୁ, ଆରେ ତମେ କ୍ୟାମେରା ବି ତଳକୁ, ଆରେ ମୁଁ ସମୟ ସେଟ୍ କରୁଛି, ତମେ ମୁଁ ତ ଲେନ୍ସ କୁ ଦେଖୁଛି। ଆକ୍ସନ। ହେ ଗାଇସ୍, ୱେଲକମ୍ ଟୁ ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀ। ମୁଣ୍ଡଟା ସିଧା ସବୁବେଳେ ମୁଁ ସେଟ୍ କରୁଛି। ଇଏ ହେଉଛି ଗୋଡ଼ୋଲିଆ ମାର୍କେଟ। ଗୋଡ଼ୋଲିଆ ମାର୍କେଟ ବେସିକାଲି ଫେମସ ବନାରସୀ ସିଲ୍କ ଶାଢ଼ୀ ପାଇଁ ଓନ୍ଲି। ଆମେ ସପିଂ କରିବା ପାଇଁ ଆସିଛୁ ସିଲ୍କ ଶାଢ଼ୀର। ନାଇଁ ନାଇଁ 200 ପେକ୍ କେଜି।